ଭାଇନା, ଆଜି ଆମେ ଦେଖିବା କିସ ହବ ଯେତେବେଳେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ପ୍ରଥମ ଥର ଜୀବନରେ ଟ୍ରେନରେ ଟ୍ରାଭେଲ କରନ୍ତି। ଫାଇନାଲି ଆମ ଗାଡି ଷ୍ଟେସନ ଛାଡିଲା। ଭିତରେ ପଶୁ ପଶୁ ବାବା ତାଙ୍କ କାମ ଷ୍ଟାର୍ଟ କରିଦିଅନ୍ତି, ଯୋଉ କାମରେ ସେ ଏକ୍ସପର୍ଟ। ଆରେ ମମି ହସୁଛୁ କଣ ଲୋ, ମନା କରେଲ ତାଙ୍କୁ। ଆହା, ଆବେ ଏ ଝିଅ କୋଉଠି ବସୁଛୁ ବେ? ଏଇଟା ଆମ ସିଟ ନାହିଁ, ତ କଣ ଆମ ସିଟ ଉପରଟା। ଟେନସନ ନେନି, ମୁଁ ଅଛି ନା, ମୁଁ ଦେଖିନେବି। ଏ ଟୋକି ଆଜି ମାଡ ଖାଇବ, ସେ ଖୁସିରେ ଟିକେ ଭିଡିଓଟା ଲାଇକ କରିଦିଅ। ହେ ଭଗବାନ, ମୋ ଭଉଣୀକୁ ରକ୍ଷା କରିବ। ଏତା ଦଣ୍ଡ, ଆବେ ସେ ଟୋକା ଉପରୁ କିନ୍ତୁ ପଠେଇଲ। ମୁଁ ଖାଲି ତାକୁ କହିଲି ମୁଁ ରାତି ସାରା ବାନ୍ତି କରେ, ଯଦି ତୋ ଉପରେ ବାନ୍ତି ପଡିଲା ତାହେଲେ ଟିକେ ଆଡଜଷ୍ଟ କରିଦବୁ ଆଉ। ବାସ ଏତିକି ଶୁଣିଛି କି ନାହିଁ, ଦୌଡ଼ିକି ଉପରୁ ଉପଲା। କେତେ ଇଣ୍ଟେଲିଜେଣ୍ଟ ଲ ତୁ, ଏ ସବୁ ମୋ ମୁଣ୍ଡରେ ଥିବା ଗୋବର ରକମା। ଯା ଯା ମତେ ଶୋଇବାକୁ ଦେ। ତାପରେ ହଠାତ୍ ଛୁଆ ମାନଙ୍କର କାନ୍ଦିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆଉ ଏ କାନ୍ଦ ଶୁଣିକି ମୋ ମୁଣ୍ଡଟା ଟିଣ ହେଇଗଲା। ତାପରେ ରାଗରେ ମୁଁ ବି କାନ୍ଦିବା ଷ୍ଟାର୍ଟ କରିଦେଲି। ଆଉ ଗାଡି ଆମର ସ୍ପିଡରେ ଚାଲିଥିଲା, ହଠାତ୍ ମତେ ଆମ ଘର କିଚେନର ପେରି ସ୍ମେଲ ଆସିଲା। ଭଗବାନ, ଏ ଦିଟା କଣ ହଉଛନ୍ତି ବୋଇଲେ, ଏଟା ଟ୍ରେନଟାକୁ ଘର ବନେଇ ସାରିଲେଣି। ଝିଅ ବୁଝିଲୁ, ଏ ପୁରା ବଗିରେ ଚଣା ଅଣ୍ଡା ବିକିକି ଟିକେଟ ର ପଇସା କାଢିଦବା ହେଲା। ବାବା ତମେ କେତେ ସ୍ମାର୍ଟ। ପପକର୍ଣ୍ଣ ପପକର୍ଣ୍ଣ ନିଅ, ପପକର୍ଣ୍ଣ ଦେବି କି ସାର? କେତେ ଲେଖା ଭାଇନା? 20 ଟଙ୍କା ଆଜ୍ଞା। ବହୁତ ମହଙ୍ଗା ହେ ଭାଇନା। କଣ ମ୍ୟାଡମ, ସେମ୍ ପପକର୍ଣ୍ଣ ତମେ ମଲ୍ଟିପ୍ଲେକ୍ସ ରେ 600 ଦେଇ ଖାଉଛ, ତମେ ହେଲେ ମଲ୍ଟିପ୍ଲେକ୍ସ ରେ ବିକୁନ। ଫେରେଇ ଦିଅ ଭାଇନା ମୋ ପପକର୍ଣ୍ଣ, କିଣିବା ଦରକାର ନାହିଁ, 20 ଟଙ୍କା ପାଇଁ ଏତେ କାନ୍ଦୁଛ। ଆରେ ଆରେ ଭାଇ, ମୁଁ ମଜା କରୁଥିଲି, ଆଣ ଆଣ ପୁରେଇ ଦେ ପୁରେଇ ଦେ, ଯାହା ମିଳିଲ ସବୁ ପେଟରେ ପୁରେଇ ଦେ। ଭାଇନା ମତେ ବିସ୍କୁଟ ଦିଟା ଆଉ ଚିପ୍ସ ଦିରେ ଦେଲ। ଭାଇ 20 ଟଙ୍କା ଦେଲୁ? ଏଇ ବାବା ଧର 20 ଟଙ୍କା। ୱାଓ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆରେ ବାବା ଝିଅକୁ ଦିଅ, ସେ ମାଗୁଥିଲା। ଆରେ କିଛି କଥା ନାହିଁ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଦେଖୁ ଦେଖୁ ଡିନର ଟାଇମ ହେଇଗଲା। ଶଳା, ଆମକୁ କୁହା ହୁଏ ପ୍ଲାଟଫର୍ମ ରେ ଟ୍ରେନ ଠିଆ ହେଇଥିଲା ବେଳେ ଟଏଲେଟ ୟୁଜ କରିବନି ବୋଲି। ନିଜେ ଟ୍ରେନ ଏକା ପ୍ଲାଟଫର୍ମ ଉପରେ ଏକା ସିଧା ମୁତୁଛି, ଏଇଟା କାହାକୁ ଦୁଶିବନି। ଆରେ କେଡେ ଜୋରରେ ମୁତୁଛି ବୋଲେ, ହତ ଭାଗା ଭାଗ୍ୟ ମୋର ବୋଇଲେ, ଯେବେ ଟ୍ରେନରେ ଟ୍ରାଭେଲ କଲି ଏ ଶଳା ଲୋକ ଯାକ କେବେ ହେଲେ ଶାନ୍ତିରେ ଶୋଇବାକୁ ଦେଲେନି ମତେ। ଆ ସେମାନଙ୍କୁ ସାବାଡ କରିବା ପାଇଁ କେହି ସୁପରମ୍ୟାନ ଆସିଥାନ୍ତା। ଆରେ ଦେଖୁନ କିଏ ବାବା କିନ୍ତୁ ପାଡୁଛନ୍ତି ଭିତରେ ନିଶ୍ୱାସ ନେଇ। ତୁ ଟେନସନ ନେନି, ପଥରକୁ ପଥର ହିଁ କାଟିବ, 2 ମିନିଟ୍ ରେ ସବୁ ଠିକ କରିକି ଆସୁଛି ମୁଁ। ତୁ ଏଠି ଆସିଲେ ବିସ୍ଫୋରଣ କରିଦେଇଛନ୍ତି। ତାପରେ ଜିନ୍ଦ ମୁଁ ଭିତରକୁ ଗଲି, ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ମରିଗଲେ ନା କଣ ଏସବୁ। ତାପରେ ମୁଁ ଯୋ ମସ୍ତ ଶୋଇଲି, ସିଧା ଆଖି ଖୋଲିଲା ଦୁର୍ଗ ଷ୍ଟେସନରେ। ଆଉ ପୁଅ ରାତି ଭଲ ନିଦ ହେଲା ନା? ହଁ ବାବା, ବଢିଆ ନିଦ ହେଇଛି। ଏପଟେ ଗାଡି 3 ଘଣ୍ଟା ଡେରିରେ ଚାଲିଥିଲା। ଏ ବାଇଆଣୀକୁ ଦେଖୁନ, ଗୋଟେ ପଟେ ବାପାଙ୍କ ଚପଲ, ଗୋଟେ ପଟେ ମମିର ଚପଲ। ଘର ଝିଅ ବି ବାପା ମାଙ୍କର ସାହାରା ହେଇପାରନ୍ତି, ତାର ଗୋଟେ ଲାଇଭ ଏକ୍ସାମ୍ପଲ ଟେ ଆଜି ଦେଖିବାକୁ ମିଳିଲା। ଚଢିରେ ଉପରକୁ କିଛି ବୁଝା ପଡୁନି। ଆରେ ଭାଇ ନା, ତମେ ଭିତର ଆଡୁ ପଳାଏ, ବାବା ଲଟକି ଯାଇଛନ୍ତି, ବାହାରିବେନି। ଭଗବାନ ବି ଭାବୁଥିବେ ପୁଅ ଉପରକୁ ଚଢି ତ ଆଇଲୁ, ଏବେ ଉଲ୍ଲିବୁ କେମିତି। ଭାଇନା 5 ଘଣ୍ଟା ଲେଟ୍ରେ ଚାଲିଛି ଏ ଟ୍ରେନ, ଆଉ ସମ୍ଭାଳି ହଉନି। ଫାଇନାଲି ଗାଡି ଝାରସୁଗୁଡ଼ାରେ ପହଞ୍ଚିଲା। ମୁଁ ଭାବିଲି ମୋ ଫଲୋର ମାନେ ଏଠି ଆସିବେ ମତେ ଦେଖା କରିବା, ଏଣେ କି ଆଣେ ବିଶ୍ୱାସ କରିବନି ଭାଇନା, ଗୋଟେ କୁକୁର ହେଲା ମୁଁ ଏଠି ଚିହ୍ନି। ଶେଷରେ ଦୀର୍ଘ ସମୟ ପରେ ଭାଇନା ଯାଉ, ଆମେ ଠିକ ଠାକ୍ ରାଉରକେଲାରେ ପହଞ୍ଚିଗଲୁ। ବହୁତ ଇମୋସନାଲ ମୋମେଣ୍ଟ ଏଇଟା ମୋ ପାଇଁ। ଏ ଭିଡିଓଟାରେ 10,000 ଲାଇକ୍ସ ଦେଇଦବ ହେଲା, ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେତେ ଯାଇଁ ଗୁଡ୍ ବାଏ। ପଦ୍ମମାନ ଦୁନିଆ ବଚାଏଗା ପଦ୍ମମାନ।